କେଜରିୱାଲ ଗିରଫ ପରେ ଜାତୀୟ ରାଜନୀତିରେ ହଲଚଲ। ଯାହା ଆଶଙ୍କା କରାଯାଉଥିଲା, ତାହା ସତ୍ୟ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇତିମଧ୍ୟରେ ଗିରଫ କରାଯାଇଛି। ଦେଶର ସେ ଜଣେ ଏପରି ମୁଖ୍ୟମନ୍ତ୍ରୀ, ଯିଏ ପ୍ରଥମ ଥର ପାଇଁ ନିଜ ପଦବୀରେ ଥାଇ ଗିରଫ ହୋଇଛନ୍ତି। ସୂଚନା ମିଳିଛି ଯେ ପ୍ରାୟ ରାତି 11ଟା ବେଳେ କେଜରିୱାଲଙ୍କୁ ଇଡି ଅଧିକାରୀ ଦୁର୍ନୀତି ମାମଲାରେ ଗିରଫ କରିଛି। ଇଡି କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ମଧ୍ୟରେ ରାତି ବିତାଇଛନ୍ତି କେଜରିୱାଲ। ଏଠି ସୂଚନାଯୋଗ୍ୟ ଯେ ପୂର୍ବରୁ ଆପ୍ର ଆଉ ତିନି ଜଣ ଏଥିପୂର୍ବରୁ ମଧ୍ୟ ଗିରଫ ହୋଇଛନ୍ତି। ସେମାନେ ହେଲେ ଆପ୍ର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ ଓ ସାଂସଦ ସଞ୍ଜୟ ସିଂ। ଏମାନେ ସମସ୍ତେ ଜେଲରେ ଥିଲାବେଳେ କେଜରିୱାଲଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯିବ ବୋଲି ଇଡି ପକ୍ଷରୁ କୁହାଯାଇଛି। କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ଓ ସେ ଜେଲରୁ ଥାଇ ଶାସନ ଚଳାଇବେ ବୋଲି ଆପ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ଘଟଣା ରାଜ୍ୟ ଓ ଦେଶର ଜନସାଧାରଣଙ୍କୁ ଆଲୋଚନାର ଖୋରାକ ଯୋଗାଇ ଦେଇଥିଲା ବେଳେ ରାଜନୈତିକ ବାତାବରଣ ଅତ୍ୟନ୍ତ ଉଷ୍ମ ହୋଇ ଉଠିଛି। ବିଭିନ୍ନ ସ୍ଥାନରେ ଏନେଇ ଗଣବିକ୍ଷୋଭ ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ମଧ୍ୟ ଆପ୍ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ ହୋଇଥିବାର ବେଶ୍ ଚର୍ଚ୍ଚା ବା ଖୋରାକ ଯୋଗାଇଛି। ଗତକାଲି କଂଗ୍ରେସର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ସିଜ୍ ହେଲା ପରେ ରାହୁଲ ଏ ନେଇ ଗଣତନ୍ତ୍ରର ଦ୍ୱାହି ଦେଇ ବିଜେପିକୁ ସମାଲୋଚନା କରିଥିଲା ବେଳେ ଏବେ ଆପ୍ ପକ୍ଷରୁ ବିଜେପିର ଏହା ଏକ ନିର୍ବାଚନୀ ଚାଲ ବୋଲି ମଧ୍ୟ ଆକ୍ଷେପ କରାଯାଇଛି। ଦିଲ୍ଲୀରେ ପୁଲିସ କଡ଼ା ସୁରକ୍ଷାର ବ୍ୟବସ୍ଥା କରିଥିଲା ବେଳେ ପରିସ୍ଥିତି ପ୍ରତି ନଜର ରଖିଛି ବୋଲି ଖବର ହସ୍ତଗତ ହୋଇଛି। ତେବେ କେଜରିୱାଲ ଇସ୍ତଫା ନଦେଲେ ଦିଲ୍ଲୀରେ ସାମ୍ବିଧାନିକ ସଙ୍କଟ ଘନୀଭୂତ ହେବାର ଆଶଙ୍କା ଦେଖାଦେଇଛି।